ଅପରେସନ ଗ୍ରୀନ ପୂର୍ବରୁ ରାୟଗଡ଼ା ପୋଲିସକୁ ବଡ଼ ସଫଳତା। 45 ଜରି ବ୍ୟାଗରୁ 1114 କେଜିର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ 20 ଟଙ୍କାରୁ ଅଧିକ। ରାଜ୍ୟରେ ଚାଲିଛି ଖୁଲମ ଖୁଲା ଗଞ୍ଜେଇ ଚାଲାଣ। ବାରଚକିଆ ଟ୍ରକରେ କାର୍ଟୁନ ମାଧ୍ୟମରେ ଗଞ୍ଜେଇ ଚାଲାଣ ବେଳେ ରାୟଗଡ଼ା ଉପକଣ୍ଠ ଆମ୍ବଗୁଡ଼ା ନିକଟରେ ପୋଲିସ ହାତରେ ଧରା ପଡ଼ିଛି ଏକ ବଡ଼ ରାକେଟ। ଜବତ ଗଞ୍ଜେଇର ଓଜନ ପ୍ରାୟ 1114 କେଜି ହୋଇଥିବା ବେଳେ ମୂଲ୍ୟ ପାଖାପାଖି 20 ଟଙ୍କାରୁ ଅଧିକ। ପ୍ରାଥମିକ ତଦନ୍ତରୁ ଏହା ଛତିଶଗଡ଼ର ରାୟପୁର ସହରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଯେଉଁ ଟ୍ରକରେ ଚାଲାଣ କରାଯାଉଥିଲା ସେ ଟ୍ରକର ଡ୍ରାଇଭର ଏବଂ ଅନ୍ୟ ସହଯୋଗୀମାନେ ଖସି ପଳାଇଥିବା ବେଳେ ଟ୍ରକ ମାଲିକକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସିଜର କରାହେଇଛି ରାତିରେ ଏବଂ ଏଫଆଇଆର ବି ମଧ୍ୟ ହେଇଛି। ଏଫଆଇଆର ନମ୍ବର ହେଲା 349। ସେଟା ଇନଭେଷ୍ଟିଗେସନ ଚାଲିଛି। ଯେଉଁ ଫେରା ଡ୍ରାଇଭର ଅଛି ଡ୍ରାଇଭର ନାଁରେ କେସ୍ଟା ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି ଏବଂ ଡ୍ରାଇଭରକୁ ଖୋଜା ଚାଲିଛି। ସେଟ ଅଛି ଯିଏ ତାର ଅନିଲ ଯାଦବ ବୋଲି ଡ୍ରାଇଭର ତାର ସେ ଗାଡ଼ିରେ ଚଳୁଥିଲା ସେ ଅନିଲ ଯାଦବ ନାଁରେ ହିଁ କେସ୍। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଶ୍ୟାମସୁନ୍ଦରପୁର ଗାଁରୁ 61 କିଲୋ ଗଞ୍ଜେଇ ଜବତ କଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ଅଚାନକ ଚଢ଼ାଉ କରିଥିଲା ରାସଗୋବିନ୍ଦପୁର ପୋଲିସ। ଭଡ଼ାଘରେ ଗଞ୍ଜେଇ ବ୍ୟବସାୟ ଚଳାଉଥିବା ଦୁଇ ଅଭିଯୁକ୍ତ ରାଫତକ ଅଲି ଏବଂ ମିହିର ବିଶ୍ୱାଳକୁ ପୋଲିସ ହେପାଜତକୁ ନେଇଛି। ସେହିପରି ରାଜଧାନୀର ତମାଣ୍ଡୋ ଥାନା ଅନ୍ତର୍ଗତ ହୁଣ୍ଡାଇ ସୋରୁମ୍ ନିକଟରେ ସ୍ପେଶାଲ ସ୍କ୍ୱାଡ୍ ଓ ତମାଣ୍ଡୋ ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ 25 କିଲୋ ଗଞ୍ଜେଇ ଜବତ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ଚାଲାଣକାରୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ଅବକାରୀ ବିଭାଗ? ଚାଲାଣକାରୀକୁ ବାନ୍ଧି ପ୍ରଶଂସା ଗୋଟାଉନି ତ? ମୁଖ୍ୟ ଉତ୍ପାଦ ସ୍ଥଳରେ କେବେ ପହଞ୍ଚିବ ରାଜ୍ୟ ପୋଲିସ? ଏଭଳି କିଛି ପ୍ରଶ୍ନ ଭିତରେ ରାଜ୍ୟରେ ବଢ଼ି ଚାଲିଥିବା ଅବାଧ କଳା ଜହର କାରବାର ଅବକାରୀ ବିଭାଗର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।